ଘରକୁ କିଏ କୁଣିଆ ଆସିଲେ ମିଠା ବିସ୍କୁଟ ବାରମଜା ଫଳମୂଳ ବା ଅନ୍ୟ କିଛି ନେଇକି ଆସନ୍ତି। କିନ୍ତୁ ମୋ ମାମୁଁ ଶ୍ୱଶୁର ଆସିଲେ ମାନେ କିଛି ନା କିଛି ଆମିଷ ନେଇକି ଆସିବାଟା ଥୟ। ସମସ୍ତେ ହସନ୍ତି କିନ୍ତୁ ମାମୁଁଙ୍କ ସହିତ ମିଶିକି ଖୁସିରେ ସମସ୍ତେ ଖାଆନ୍ତି। କିନ୍ତୁ ମୋ ପୁଅ ଯେତେବେଳେ ଚିଙ୍ଗୁଡିକୁ ଦେଖିଦେଲା ନା ଏକଦମ ବିରକ୍ତ ହେଇଗଲା, କହିଲା ମାମା ପୁଣି କଣ ସେ ଚିଙ୍ଗୁଡି ଝୋଳ, ମୁଁ ଖାଇବିନି। ମୋ କହିକି ଭାରି ମନ ଦୁଃଖରେ ବସି ପଡ଼ିଲା। ମୁଁ କହିଲି ତୁ କଣ ଖାଇବୁ କହୁନୁ? ମାମା ତୋର ମନେ ଅଛି ଆମେ ଯୋଉ ପୁରୀରେ ସେଇ ହୋଟେଲରେ ଖାଇଥିଲେ ଚିଙ୍ଗୁଡିର ଗୋଟେ ହ୍ୱାଇଟ୍ ବାଲା କରି, ମତେ ଭାରି ପସନ୍ଦ ଆସିଥିଲା, ଆଉ ତୁ ବି ସେଇଟା ଥରେ ବନେଇଥିଲୁ, ସେଇଟା ହିଁ ବନେଇଦେ। ମୁଁ କହିଲି ବାସ୍ ସେତିକି କଥା। ମୁଁ କହିଲି କିନ୍ତୁ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଲାଗିବ। ଭାରି ଖୁସି ହେଇକି ହସି ଦେଇକି ରୁମକୁ ପଳେଇଲା। ପ୍ରଥମେ 2 ଚାମଚ ଭଳିଆ ରିଫାଇନ୍ ତେଲ ନେବା, ଚିଙ୍ଗୁଡିରେ ଚିଲି ଫ୍ଲେକ୍ସ ଆଉ ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ଭାଜି ନେବା। ଚିଙ୍ଗୁଡିକୁ ନରମ କରିବା ପାଇଁ 2-4 ଡ୍ରପ୍ ଟିକେ ନାକୁ ଖାଇବା ଭିନେଗାର ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ସାରିଲା ପରେ ତାକୁ ଗୋଟେ ଜାଗାରେ କାଢି ନେବା। ଏଇଠି ଦେଖନ୍ତୁ ଆମର ଝୋଳ ମଧ୍ୟ ତା ଭିତରେ ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। କଡ଼େଇରେ ଅଳ୍ପ ଟିକେ ନାକୁ ତେଲ ନେଇଯିବା, ସେଥିରେ ମଇଦାକୁ ଆମେ ଭଲ ଭାବରେ ଭାଜିବା। କମ୍ ସେ କମ୍ ସିମ୍ ଆଞ୍ଚ କରିକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 1 ଚାମଚ ମଇଦାରେ ମୋତେ ପାଖାପାଖି 3 ବାଉଲ ଭଳିଆ ପାଣି ଲାଗିଯାଇଥିଲା। ପାଣି ଟିକେ ନାକୁ ଅଧିକ କିମ୍ବା କମ୍ ହେଇଯାଇପାରେ। 3 ବାଉଲ ଟୋଟାଲ ମୋତେ ଲାଗିଥିଲା ଏବଂ ସେଇଥିରେ ମୁଁ ପକେଇଥିଲି କସୁରୀ ମେଥି। ଭଲ ଭାବରେ ଏମିତି ପୁଣି ଘାଣ୍ଟି ନେଇଥିଲି। ଆଉ ଟିକେ ତାଙ୍କୁ ପାଣି ଦରକାର ହେଲା, ପୁଣି ପାଣି ପକେଇକି ଟିକେ ଭଲ ଭାବରେ ଘାଣ୍ଟି ନେଲି। ଲବଙ୍ଗ ଗୋଟେ ପକେଇଦେଲି, ଏଗେନ୍ ଚିଲି ଫ୍ଲେକ୍ସ ଟିକେ ନାକୁ ପକେଇଦେଲି। ଗୋଲମରିଚ ଗୁଣ୍ଡ ଆଗରୁ ପଡ଼ିଥିଲା କିନ୍ତୁ ଭାଜି ହେଇଯାଇଥିଲା। ଏଗେନ୍ ଆମେ ଗୋଲମରିଚ ଗୁଣ୍ଡ ପକେଇ ତାକୁ ଏମିତି ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ ତେଲ ମୁଁ ଗୋଟେ ଜାଗାରେ ଗରମ କରି ରଖିଛି। ଅଳ୍ପ ଟିକେ ରସୁଣ ଆଉ ଅଦାକୁ ମୁଁ କାଟିକି ରଖିଥିଲି। ଅଦାକୁ ମୁଁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଥିଲି। ତାକୁ ଅଦା ଆଉ ରସୁଣ ବ୍ରାଉନ୍ ହେଲା ପରେ ସେଇଥିରେ ମୁଁ ଆଡ଼୍ କରିଦେଇଥିଲି ଏବଂ ଚିଙ୍ଗୁଡ଼ି ମଧ୍ୟ ଆଡ଼୍ କରିଦେଇକି କମ୍ ସେ କମ୍ 5 ମିନିଟ୍ ଯାଏଁ ଫୁଟାଇବା ପାଇଁ ଛାଡ଼ିଦେଲି, ସେମିତି ସିମ୍ ଆଞ୍ଚରେ। ଅରିଗାନୋ ଚାଟ୍ ମସଲା ଟିକେ ପକେଇଦେବା, ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ିଦେବା। ଏବେ କ'ଣ କରିବା ନା, ଆମ ପାଖରେ ଯଦି ଚିଜ୍, ଆପଣଙ୍କ ପାଖରେ ଯେକୌଣସି ଚିଜ୍ ଥିବ ପକେଇ ପାରିବେ। ବହୁତ କମ୍ କ୍ୱାଣ୍ଟିଟିର ଥିଲା, ତେଣୁକରି ମୁଁ ଅଧା ପକେଇଦେଲି। ଅଧା ଚିଜ୍ ପକେଇ ସାରିଲା ପରେ ତାକୁ ମାତ୍ର 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ତା ଭିତରେ ଯଦି ଆପଣଙ୍କ ପାଖରେ ଖଟା ଆଚାର ଅଛି ସେଇଟା ଆଡ଼୍ କରିବେ, ଯଦି ନାହିଁ ତ ଏଇଟା ସେଜୱାନି ଚଟଣି ଆଡ଼୍ କରିଦେବେ। ବାସ୍ ଆମର ରେଡ଼ି ହେଇଗଲା ଚିଜ୍ ଚିଙ୍ଗୁଡ଼ି ଗ୍ରେଭି। ମୋତେ ମୋ ହଜବେଣ୍ଡକୁ ତ ରୁଟି ସାଙ୍ଗରେ ଭଲ ଲାଗେ, କିନ୍ତୁ ମୋ ପୁଅକୁ ସବୁଥିରେ ଦେଇଦେଲେ ସେ ଚାଟି ଚୁଟି ଖାଇଦେବ। ଖାଲି ମୋ ପୁଅ ନୁହଁ, ତା ସାଙ୍ଗମାନେ ମଧ୍ୟ। ସବସ୍କ୍ରାଇବ୍ କରିବେ। ବାଏ।